ଏମିତି ଦୁଃଖ କାହା ଜୀବନରେ ନ ଆସୁ। ଶହୀଦ ସ୍ୱାମୀର ମର ଶରୀର ଦେଖି ଏମିତି କାନ୍ଦୁଥିଲେ ସ୍ତ୍ରୀ। ଆଉ ସ୍ୱାମୀ ଜଳିଗଲା ପରେ ମନଟା ଯେମିତି ଆଉ ସହିପାରୁନି, ଆଉ ସେ ନେଇ ଯାଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏବେ ସ୍ତ୍ରୀଙ୍କ ଦୁଃଖ ଦେଖି ସମସ୍ତେ କାନ୍ଦୁଛନ୍ତି। ହଁ ଆଜ୍ଞା, 8 ମାସର ଗର୍ଭବତୀ ଅଛନ୍ତି ସ୍ତ୍ରୀ। ସେପଟେ ମୃତ୍ୟୁର କିଛି ଘଣ୍ଟା ଆଗରୁ ଯବାନ ସ୍ୱାମୀ ସ୍ତ୍ରୀକୁ ଭିଡିଓ କଲ୍ କରି ଦେହ ବିଷୟରେ ପଚାରୁଥିଲେ। ଦୁହେଁ ଖୁସିରେ କଥା ହେଉଥିଲେ, ଆଉ ଦୁନିଆକୁ ଆସିବାକୁ ଥିବା ସେ ସନ୍ତାନକୁ ନେଇ ଦୁହେଁ ଆଲୋଚନା କରୁଥିଲେ। ଆଉ ଯବାନ ସ୍ୱାମୀ ବହୁତ ଖୁସି ଥିଲେ, ଆଉ ଖୁସିରେ କହିଥିଲେ, ମୁଁ ଶୀଘ୍ର ଗାଁକୁ ଆସୁଛି, ତୁମ ପାଇଁ ଏଥର ଉପହାର ନେଇ ଆସିବି। ସ୍ୱାମୀ ସ୍ତ୍ରୀର ମନ ଜିତିବାକୁ ଅନେକ ଭାବିଥିଲା, ହେଲେ କିନ୍ତୁ ଜୀବନ ଟିକେ ତାକୁ ଦୟା କଲାନି। ଆଉ ସ୍ୱାମୀ ଅତି ଶୀଘ୍ର ଘରକୁ ଆସି ପହଞ୍ଚିଗଲା ସତ, କିନ୍ତୁ ହାତରେ ନା ଉପହାର ଥିଲା ନା ଦେହରେ ଜୀବନ ଥିଲା। 8 ମାସର ଗର୍ଭବତୀ ସ୍ତ୍ରୀ ସ୍ୱାମୀର ମୁହଁକୁ ଅନାଇ କଇଁ କଇଁ ହୋଇ କାନ୍ଦୁଛି, ଆଉ ସେପଟେ ଜଳି ଯାଇଛି ଶହୀଦ ସ୍ୱାମୀର ଶରୀର। ଆନନ୍ଦପାଲି ଗାଁର ଜିତୁ ବେହେରା ଦୀର୍ଘ 12 ବର୍ଷ ହେଲା ଭାରତୀୟ ଆର୍ମିରେ ଯୋଗ ଦେଇଥିଲେ। 3 ଦିନ ତଳେ ଶ୍ରୀନଗରରେ କାର୍ଯ୍ୟରତ ଥିବାବେଳେ ହଠାତ୍ ହୃଦଘାତରେ ତାଙ୍କର ଜୀବନ ଚାଲି ଯାଇଥିଲା। ଆଉ ଗତକାଲି ତାଙ୍କ ମର ଶରୀର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଶହ ଶହ ସଂଖ୍ୟାରେ ସାଙ୍ଗସାଥି, ନିଜ ଗ୍ରାମର ବାସିନ୍ଦା ଓ ଆଖପାଖ ଲୋକମାନେ ସେଠାରେ ପହଞ୍ଚି ଯାଇ ଶେଷ ଦର୍ଶନ କରିଥିଲେ। ଆଉ ସମସ୍ତଙ୍କ ଆଖିରୁ ଝରି ପଡୁଥିଲା ଲୁହ। ଆଉ ସେତେବେଳେ ଦେଖିବାକୁ ମିଳିଥିଲା 1 ବର୍ଷ ଭଲରେ ପୁରି ନଥିବା ଏଇ ନବବଧୂଟିର ଆଖିରୁ କେମିତି ଝରି ଯାଉଥିଲା ଲୁହ। 8 ମାସର ଗର୍ଭବତୀ ଅଛନ୍ତି, ସନ୍ତାନ ଆଉ କିଛି ମାସ ପରେ ଦୁନିଆକୁ ଆସିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ସ୍ୱାମୀକୁ ହରାଇଛନ୍ତି ଏହି ସ୍ତ୍ରୀ। ଆଉ ସ୍ତ୍ରୀର ଏଇ ଦୁଃଖ ଦେଖି ଆଜି କେହି ବି ସହିପାରୁନାହାନ୍ତି। ଆଉ ସେପଟେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ଯେମିତି ନିଷ୍ପତ୍ତି ନେଇଯାଇଛି ଯେ ମୃତ୍ୟୁ ପର୍ଯ୍ୟନ୍ତ ସ୍ୱାମୀକୁ କେବେ ମନରୁ ଯିବାକୁ ଦବନି। ସ୍ୱାମୀ ବଞ୍ଚିଥିବା ବେଳେ ଯେଉଁ ଭଲ ପାଇବା ଦେଇଛନ୍ତି ତାକୁ କେବେ ଭୁଲିବାକୁ ଦବନି ସ୍ତ୍ରୀ। Bureau report, Odisha Bhaskar. ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।